ଦେଖିପାରୁଛ ସ୍ୱାମୀ ଏ କୁଟୀର ସମ୍ମୁଖରେ କେମିତି ସୁନ୍ଦର୍ଯ୍ୟ ରହି ପାରିବେ ଦେଖନ୍ତୁ ସ୍ୱାମୀ
ମୋ ସ୍ୱାମୀ ଦେଖିଲୁ ତା ଦେହ ସାରା କେମିତି ସୁବର୍ଣ୍ଣର ଛାୟା ଲାଗି ରହିଛି। ସୁନ୍ଦର ହରିଣ ତମକୁ କଣ ମାୟାବୀ ରାକ୍ଷସ ବୋଲି ଦେଖାଯାଉଛି? ସୌନ୍ଦର୍ଯ୍ୟମୟ ଦେହ ତାର ସୁବର୍ଣ୍ଣର ଛାୟା ଦେହ ସାରା କେମିତି ଲାଗି ରହିଛି ଦେଖିବାକୁ କି ଆନନ୍ଦମୟ ମନ ଲାଖି ଯାଉଛି। ସ୍ୱାମୀ ଦୟାପୂର୍ବକ ଯାଇ ତାକୁ ମୋ ପାଖକୁ ନେଇ ଆସନ୍ତୁ। ତୁମେ ଛୋଟ ଛୁଆ ପରି ଏପରି ମୋତେ ବାଧ୍ୟ କର ନାହିଁ ସିଦ୍ଧେ। ସ୍ୱାମୀ କାହିଁକି ତୁମେ ପାଗଳି ଭରି ଏପରି ମୋତେ ମୃଗ ହଣି ଏ ସୁବର୍ଣ୍ଣ ମୃଗୁଣୀ ଆଣିବାକୁ ବାଧ୍ୟ କରୁଛ ସିଦ୍ଧେ? ସ୍ୱାମୀ ମୋ ମନ କହୁଛି ତାକୁ ମୋ ପାଖରେ ଧରିବି, ତା ଲାଞ୍ଜକୁ ମୋ ଚାଉଁରୀ କରି ଲଗେଇବି। ସ୍ୱାମୀ ମୋର ଅନୁରୋଧ ସେହି ହରିଣଟିକୁ ତମେ ମୋ ପାଖକୁ ଘେନି ଆସ। ଯାଅ ସ୍ୱାମୀ ଆଉ ବିଳମ୍ବ ନ କରି ସେହି ହରିଣଟିକୁ ମୋ ପାଖକୁ ନେଇ ଆସ। ମୋତେ ବାରମ୍ବାର ବାଧ୍ୟ କର ନାହିଁ ସିଦ୍ଧେ। ସ୍ୱାମୀ ଏ ହେଉଛି ପଞ୍ଚବଟୀ ବନ, ଏ କୌଣସିର ମାୟା ବି ରାକ୍ଷସ ରାକ୍ଷସୀର ମାୟାର ଚକ୍ରାନ୍ତ ସିଦ୍ଧେ। ତୁମେ ମୋତେ ବାଧ୍ୟ କର ନାହିଁ ସିଦ୍ଧେ। ତଥାପି ସ୍ୱାମୀ ମନ ମୋର ଜମା ବୁଝୁ ନାହିଁ, ତାକୁ ଟିକେ ପାଖରେ ଧରିଲେ ମୁଁ ଶାନ୍ତ ପ୍ରାପ୍ତ କରିବି। ଯାଆନ୍ତୁ ସ୍ୱାମୀ ବିଳମ୍ବ ନ କରି ସେହି ହରିଣଟିକୁ ମୋ ପାଖକୁ ନେଇ ଆସନ୍ତୁ।